ବହୁଦିନର ପ୍ରସ୍ତୁତି, ଘନ ଘନ ବୈଠକ, ଆଲୋଚନା, ପର୍ଯ୍ୟାଲୋଚନା। ଗତକାଲିଠାରୁ ପ୍ରସ୍ତୁତ ହୋଇସାରିଥିଲା ଏସ୍ଓପି। ଶେଷରେ ଉତ୍କଣ୍ଠାର ଅବସାନ ସମୟ ଅବତୀର୍ଣ୍ଣ ହେଲା। ଜୁଲାଇ 14 ତାରିଖ ଅର୍ଥାତ୍ ଆଜି ରାତି ପାଇବା ପରେ ରତ୍ନଭଣ୍ଡାର ଖୋଲିବାକୁ ଅଧିକୃତ କମିଟି ସଦସ୍ୟମାନେ ଗୁଣ୍ଡିଚା ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କ ପାଖରେ ପୂଜାର୍ଚ୍ଚନା ସହିତ ଆଜ୍ଞାମାଳ ଅଣାଯାଇଥିଲା। ପୂର୍ବାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ବସିଥିଲା। ଅଳଙ୍କାର ରଖିବାକୁ 6ଟି ସିନ୍ଦୁକ ପହଞ୍ଚିଥିଲା। ଆମ କମିଟି ତରଫରୁ ମୁଁ ଚେୟାରମ୍ୟାନ୍ ହିସାବରେ ଏବଂ ଡକ୍ଟର ସିବିକେ ମହାନ୍ତି ସାର୍, ଆମେ 2 ଜଣ ଯିବୁ, ଅଧିକୃତ ହେଲୁ। ବାକି ଅନ୍ୟ କମିଟି ଯେଉଁଗୁଡ଼ାକ ଅଛି ସେଥିରେ ପ୍ରାୟ ଟୋଟାଲ 11 ସଦସ୍ୟ ଭିତରକୁ ଯିବା ପାଇଁ ଅଧିକୃତ ହୋଇଛନ୍ତି। ସେ କମିଟି ଚେୟାରମ୍ୟାନ୍ ଆମର ମ୍ୟାନେଜିଂ କମିଟି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ପାଖରେ ଅଛି। ଆଉ ଆପାତତଃ ଆମେ ଗୋଟେ 28 ଆମର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି। ଆମେ ଶୁଦ୍ଧ ପୁତିରେ ଶୁଦ୍ଧ ମନରେ ଆମକୁ ସମର୍ପିତ କରି ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କୁ ଯାଉଛୁ। ସକାଳୁ ମୁଁ ଆଉ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଆମେ ଯାଇ ଠାକୁରଙ୍କ ପାଖରେ ତ୍ରିମୂର୍ତ୍ତିଙ୍କ ପାଖରେ ଗୁଣ୍ଡିଚା ମନ୍ଦିରରେ ଆମକୁ ସମର୍ପିତ କରି ଆସିଛୁ। ଆପଣ ଦେଖନ୍ତୁ, ମୁଁ ଗୋଟେ କମିଟି ମେମ୍ବର ହିସାବରେ ଆଜି ସୁପରଭାଇଜରୀ ଷ୍ଟାଫ୍ ଆଡଭାଇଜରୀ ଷ୍ଟାଫ୍ ହିସାବରେ ଯାଉଛି। ତଦାରଖ କମିଟିର ଦାୟିତ୍ୱ ହେଉଛି ତଦାରଖ କରିବା, ବିୟଣ୍ଡ ଦ୍ୟାଟ୍ ଆଉ କିଛି ନାହିଁ। ସମସ୍ତ ପ୍ରକ୍ରିୟା ଠିକ୍ ଭାବରେ ଚାଲିଛି ନା ନାହିଁ, ଗଣତି ମଣତି ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବା ସବୁ ଜିନିଷ ଗୁଡ଼ାକ ପ୍ରତି ପ୍ରସେସ ଗୁଡ଼ିକ ତଦାରଖ କରିବେ, ଆମମାନଙ୍କ ଉପସ୍ଥିତିରେ ଖୋଲାଯିବ। 11 ଜଣ ଏକାଠି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ମା ବିମଳା, ମା ଲକ୍ଷ୍ମୀଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ପରେ ପାରମ୍ପରିକ ଧୋତି ଗାମୁଛା ପରିଧାନ କରିଥିଲେ ସମସ୍ତ କମିଟି ସଦସ୍ୟ। ଶୁଭ ମୁହୂର୍ତ୍ତ ଦିନ ଗୋଟାଏ 28 ମିନିଟ୍ ସମୟରେ ଜଗମୋହନକୁ ପ୍ରବେଶ କରିଥିଲେ। 11 ଜଣିଆ ସଦସ୍ୟ ମଧ୍ୟରେ ଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସଦସ୍ୟ ସିବିକେ ମହାନ୍ତି, ପରିଚାଳନା କମିଟିର ସଦସ୍ୟ ଦୁର୍ଗାଦାସ ମହାପାତ୍ର, ଚଢ଼ଉକରଣ, ଦେଉଳକରଣ, ଗଜପତିଙ୍କ ପ୍ରତିନିଧି, ଛତିଶା ନିଯୋଗ ମହାନାୟକ, ଭଣ୍ଡାର ମେକାପ। ବାହାରେ 40 ଜଣିଆ ଓଡ୍ରାଫ୍ ଟିମ୍ ଉଦ୍ଧାର ଅଘଟଣ ପାଇଁ ପ୍ରସ୍ତୁତ ରହିଥିଲେ। ରତ୍ନଭଣ୍ଡାର ଖୋଲିବା ପାଇଁ ଏକ ଡାକ୍ତରୀ ଦଳ, ସ୍ନେକ୍ ହେଲ୍ପଲାଇନ୍ର 3 ଜଣ ସଦସ୍ୟ, ଫରେନ୍ସିକ୍ ବିଶେଷଜ୍ଞ, ରସାୟନବିତ୍ ଏବଂ ତାଲା କାଟିବା ପାଇଁ 3 ଜଣିଆ ଦଳ ଶ୍ରୀମନ୍ଦିରରେ ଉପସ୍ଥିତ ରହିଥିଲେ। ଆଇନ ମନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ। ବିଧି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ପରେ ମା ବିମଳା ଆଉ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ମୁଁ ସେୟା ଆଗରୁ ଚିନ୍ତା କରିଥିଲି, ଏବଂ ସେହି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କର ଦର୍ଶନ କରିସାରିଲା ପରେ ଆଜି ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କର ଦର୍ଶନ କଲି। ଏବଂ ଭଲରେ ଭଲରେ ସବୁ କାମ ହେଉ, ପ୍ରଭୁଙ୍କ କାମ ସେ ତାଙ୍କର ନିଜେ ସେ ଦାୟିତ୍ୱ ନିଅନ୍ତୁ। ଆମର ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ଓଡ୍ରାଫ୍ର ଯେତିକି ଇକ୍ୱିପମେଣ୍ଟ ଆମେ ନେଇକି ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ। ଆମର ସେ CSSR କୋଲାପ୍ ଷ୍ଟ୍ରକ୍ଚର୍ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ତାପରେ ରହିଲା ଆମର ସ୍କାବା ସେଟ୍ ଯେଉଁଟା ଏଇ ଜିନିଷ ସବୁ ନେଇକି ଆମେ ଯାଉ, ଯେତିକି ଜିନିଷ ଓଡ୍ରାଫ୍ର ସବୁ ଆମେ ନେଇକି ଯାଉ। ଓଡ୍ରାଫ୍ର ବର୍ତ୍ତମାନ 3ଟା ୟୁନିଟ୍ ଅଛି ତା ଭିତରେ, ତ ଆମର ଗୋଟେ 20 ୟୁନିଟ୍, ଆଉ ଗୋଟେ 20 ୟୁନିଟ୍, ଏମିତି ହେଇକି ଆମେ 40 ମେମ୍ବର୍ସ ଅଛୁ ଭିତରେ। ରତ୍ନଭଣ୍ଡାର ଖୋଲିବା ସମୟରେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲା। ଶ୍ରୀମନ୍ଦିର ଭିତରେ ଓ ବାହାରେ 4 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୁରୀରେ ମୁତୟନ ଥିଲେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ମନ୍ଦିର ନିକଟରେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।